ଫ୍ରେଣ୍ଡସ୍ ଗୁରୁବାର ଦେବଗୁରୁ ବୃହସ୍ପତି ଓ ଲକ୍ଷ୍ମୀଙ୍କର ଦିନ ଏହି ଦିନ ଦେବଗୁରୁଙ୍କୁ ମନେଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରାଯାଏ ଆଜି ମୁଁ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବି ଯାହା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ ସମସ୍ୟାରୁ ବାହାର କରିବ କାରଣ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ

ତାହା ପୂର୍ବରୁ ଆପଣ ସକାଳୁ ଶୋଇକି ଉଠିବା ପରେ ଆପଣ କାମକୁ ଯଦି କରିବେ ତ ଆପଣଙ୍କ ଜୀବନରୁ କଷ୍ଟ ଦୂର ହେବ କଣ କରିବେ ସର୍ବପ୍ରଥମେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଛିଞ୍ଚିବେ ଆପଣ ଏହି ଗଙ୍ଗା ଜଳକୁ ରାତିରୁ ହିଁ ପ୍ରସ୍ତୁତ କରିକି ରଖିଥିବେ ପ୍ରଥମ କଥା ଗୁରୁବାର ଦିନ ଘର ପୋଛନ୍ତୁ ନାହିଁ ଯଦି ଜରୁରୀ ଥାଏ ତ ଆପଣ ଝାଡୁ ଲଗାଇ ସାରିବା ପରେ ଜଳରେ ଟିକେ ହଳଦୀକୁ ମିଶାଇ ପୁରା ଘରେ ଛିଞ୍ଚି ଦିଅନ୍ତୁ ତ ଘର ଶୁଦ୍ଧ ହୋଇଯିବ স্নান করা সর্বপ্রথমে ভগবান সূর্য জল যদি জলরে হলদী মিশাই সূর্য অর্পণ করবে তো আপনার গুরু শুভ হব এবং জীবনরে খুশি মধ্য আসি থাকে এমতি রীত সারা প্রয়োগ অপন সে গোটি সাধারণ প্রয়োগ কু জু আপনার ঘরের মুখ্য দ্বার বাহারে হলদীতে গোটি স্বাস্থ্যক বনাইবার অভ্যাস করতু প্রত্যেক গুরুবার বনতু ଯଦି ସ୍ୱାସ୍ଥ୍ୟିକ ବନାଇ ପାରୁନାହାନ୍ତି ଓ ମଧ୍ୟ ବନାଇ ପାରିବେ ଏହି ଶୁଭ ଚିହ୍ନ ଆପଣଙ୍କ ଘରକୁ ଆସିବାକୁ ଥିବା ନକାରାତ୍ମକକୁ ସମାପ୍ତି କରିଥାଏ ଯାହାଫଳରେ ଆପଣମାନେ ସୁରକ୍ଷିତ ରହିବେ ଧନବାନ ବନିପାରିବେ ଆରୋଗ୍ୟ ମଧ୍ୟ ରହିବେ ଦ୍ୱିତୀୟ କଥା অবিবাহিত ঝিউ যদি থাকে আপনার যদি চাহুব শীঘ্র যাও বল তো তাঁর গাধে বা পাঁড়ে হলদী কু মিশাই গাধেবার অভ্যাস করানু যদি সে নিয়মিত করতে তো তাঁর বহ্র হয়ে যাব আীবন সমস্ত চাহিদ কি তাঁক ধহ খুব পয়সা আসু সে বহ্তি রুহতু কিন্তু কেতো আমার কিছু ভুল যাই ତ ଚାଲନ୍ତୁ ଆଜି ଗୋଟେ ସିମ୍ପଲ ପ୍ରୟୋଗ ଜାଣିବା ଆପଣ ଯେବେ ଆପଣଙ୍କ ଘରକୁ ସଜାଇଥାନ୍ତି ତ ଘରର ମୁଖ୍ୟ ଦ୍ୱାରରେ ଗୋଟେ ବାସନରେ ପାଣି ରଖନ୍ତୁ ଏହାକୁ ସବୁଦିନେ କରନ୍ତୁ ଏବଂ ସେହି ପାଣିକୁ ସବୁଦିନେ ଚେଞ୍ଜ କରନ୍ତୁ ପୁରୁଣା ପାଣିକୁ କୌଣସି ଗଛ ମୂଳରେ ଢାଡ଼ି ଦିଅନ୍ତୁ ଆପଣ ଘର ବାହାରକୁ ବାହାରିଲା ବେଳେ ଆପଣଙ୍କ ଡାହାଣ ପଟେ ଯେପରି ସେହି ପାଣିକୁ ରଖନ୍ତୁ ଏହା ଆପଣଙ୍କ ପାଇଁ ସୁରକ୍ଷା କବଚ ପରି କାମ କରିବ ଯେବେ ଘରର ଲୋକ କିମ୍ବା ଛୁଆ ଯଦି ବାହାରକୁ ଯାଆନ୍ତି ତ ଆମ ମନରେ ଅନେକ ଚିନ୍ତା ଆସେ ସେହି ଚିନ୍ତା ଆପଣଙ୍କୁ ଆଉ କରିବାକୁ ପଡିବନି ଯଦି ଆପଣ ସେହି ପାଣିକୁ ରଖିବାର ଅଭ୍ୟାସ କରି ନିଅନ୍ତି ଯଦି ସମ୍ଭବ ସେହି ପାଣିରେ ଫୁଲର ପାଖୁଡା ମଧ୍ୟ ରଖନ୍ତୁ ଆପଣ ଗୁରୁବାର ଦିନ ଅଶ୍ଵ ଗଛରେ ପାଣି ଦେଇପାରିବେ ଏପରି କଲେ ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ ଏବଂ ଆପଣଙ୍କୁ କେବେ ମଧ୍ୟ ଧନର କମି ହୁଏ ନାହିଁ ସମସ୍ୟା ମଧ୍ୟ ଆସେ ନାହିଁ আজি মু হলদী র কবি তেমন হলদী রয়োগ বিষয়ে কেতে জর এমিতি হৈ থাকে কি ঘরে ধন কেবে ৰহে না আপনার চাহাতে কি যদি ঘরে ধন রি রু তো এই ছোটিয়া উপায় করত আপন ঘরে হলদী গুন্ড থাকে তাহলে পূজা করে ডবারে ডবী রখন্তু। রাখুন আপনার আঙ্গুটি হলদী নেই ভগবান শ্রীহরী তিলক লগান্তু। এবং আপনার আঙ্গুটি যে হলদী লাগি থাকে তাকেলক করতে নিজ মথা রাজনৈতিক সুখ সৌভাগ্য বড় এবং আপনার ভাগ্যবান সন্তানবান হবেনা মনুষ্য আন বা চাই ତ ଆପଣ ଏହି ଉପାୟକୁ ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ ଯଦି ଆପଣଙ୍କର ବାହାଘର ହୋଇପାରୁନାହିଁ ତ ଆପଣ ତୁଳସୀ ପତ୍ରରେ ହଳଦୀ ଲଗାଇ ଶ୍ରୀହରିଙ୍କର ଚରଣରେ ଲଗାଇ ତାଙ୍କର ମଥାରେ ରଖିଦିଅନ୍ତୁ ଏହିପରି କଲେ ଆପଣଙ୍କର ବିବାହ ଶୀଘ୍ର ହୋଇଯିବ ପରେ ଆପଣ ସେଇ ହଳଦୀର ପତ୍ରକୁ ମାଟିରେ ପୋତି ଦିଅନ୍ତୁ ଗୁରୁବାର ଦିନ ଭୁଲରେ ବି କାହାକୁ ଧନ ଉଦ୍ଧାରରେ ଦିଅନ୍ତୁ ନାହିଁ পয়সার দেব নাই বিজনেস রে যদি পয়সা দরকার পড়ে এহা অলগা কথা আনে রাখত গুরুবার দিন কেবেবি কলা বস্ত্র পিধত না পিধি পাবেন মধ্য পিন্ধি পিছি এহা বহুত শুভ হয়ে থাকে কিন্তু গুরুবারে দিন কলা বস্ত্র পিনহন্তু নাহি ঠিকি হলদি নাই ঘরের গটে কোণরে রাখন্তু কিমা আপনক কুরতারি তিবা ছুটিয়া প্যাকেট রে লাগান্তু এহা দ্বারা শুভ হই ঠায় फ्रेंड्स কেতে ধর এমিতি হই কি আমরো মনৰ কথা পূর্ণ হই নাহি তো এমিতিরে গটে লাল কাপডারে হলদি গঁঠি কো বান্ধি দিয়ন্তু এহা কো নে ধন রাখতিবা জাগারে বান্ধি দিয়ন্তু তো আপনক জীবনারে ধনৰ কমিকেবে হব নাহি এহা কো আপন নিশ্চয় করন্তু ଗୁରୁବାର ଦିନ ଆପଣ ସତ୍ଵିକ ଭୋଜନ କରନ୍ତୁ ମାଂସ ମଦ ରସୁଣ ପିଆଜର ସେବନ କରନ୍ତୁ ନାହିଁ କଳା ଏବଂ ନୀଳବସ୍ତ୍ରକୁ ପିନ୍ଧନ୍ତୁ ନାହିଁ ଯଦି ଆପଣଙ୍କର ବୈବାହିକ ଜୀବନରେ ଅଧିକ ସମସ୍ୟା ଚିନ୍ତା ରହୁଥାଏ ତ ଆପଣ ଲାଲ ରଙ୍ଗର କପଡ଼ା ପିନ୍ଧନ୍ତୁ ନାହିଁ କାରଣ ଲାଲ ରଙ୍ଗର କପଡ଼ା କ୍ରୋଧକୁ ବଢାଇଥାଏ ଆପଣଙ୍କୁ ଉତ୍ତେଜିତ କରାଇଥାଏ ତ ଏହି ଜିନିଷ ଠାରୁ ବଞ୍ଚନ୍ତୁ ଆପଣଙ୍କର ମନୋକାମନା ଯଦି ଲମ୍ବା ସମୟ ଯାଏ ପୂରଣ ହେଉନାହିଁ ତ ଆପଣ କୌଣସି ବି ଗୁରୁବାର ଦିନ ଗୋଟେ କାଗଜ ନିଅନ୍ତୁ ସେଥିରେ ଟିକେ ହଳଦୀ ଢାଳନ୍ତୁ ତାକୁ ପୁଡିଆ ବନାନ୍ତୁ ଏବଂ ଶ୍ରୀହରି ବିଷ୍ଣୁ ଏବଂ ମାଲକ୍ଷ୍ମୀଙ୍କୁ ପ୍ରଣାମ କରି ଆପଣଙ୍କ ଘରେ ଥିବା ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିର ପଛପଟେ ଲୁଚେଇକି ରଖିଦିଅନ୍ତୁ ଏହା ଦ୍ଵାରା ଆପଣଙ୍କର ମନୋକାମନା ପୂରଣ ହୋଇଯିବ ଏବଂ ମନୋକାମନା ପୂରଣ ହେବା ପରେ ଆପଣ ସେଇ ହଳଦୀ ପୁଡିଆକୁ ତୁଳସୀ ଗଛ ମାଟିରେ ପୋତି ଦିଅନ୍ତୁ ହଳଦୀ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ୟାରୁ ବାହାରକୁ ବାହାରିବା ପାଇଁ ସାହାଯ୍ୟ କରିଥାଏ ଏବଂ ହଳଦୀ ନେଗେଟିଭ୍ ଏନର୍ଜିକୁ ମଧ୍ୟ ଦୂର କରିଥାଏ ଆପଣ ଚାଉଳକୁ ବାଟିକି ସେହି ପିଠଉରେ ମାନେ ଚାଉଳ ପେଷ୍ଟରେ ହଳଦୀକୁ ମିଶାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ଥ୍ୟ ବନାନ୍ତୁ ଏହା ଦ୍ଵାରା ଘରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ ଏବଂ ଆପଣମାନେ ସୁରକ୍ଷିତ ରହିବେ ଗୁରୁବାର ଦିନ ଦେବଗୁରୁ ମନେଇବା ପାଇଁ ତାଙ୍କର ଚରଣରେ ହଳଦୀର ତିଲକ ଲଗାଇ ଆପଣ ତାଙ୍କୁ ଆପଣଙ୍କ ମଥାରେ ଏବଂ କଣ୍ଠରେ ମଧ୍ୟ ଲଗାନ୍ତୁ ଏହା ଦ୍ଵାରା ଆପଣଙ୍କର ଗୁରୁ ମଧ୍ୟ ଭଲ ରହିବ ଏବଂ ଧନ ସନ୍ତାନ ମାନ ସମ୍ମାନ ସବୁ କିଛିର ପ୍ରାପ୍ତି ହେବ ବାସ ଆପଣ ଏହି ସବୁ ଉପାୟକୁ କରନ୍ତୁ